ଆଉ ବାଧ୍ୟ ହେଇକି ଗୋଟେ ଦିଟା ବିକି କାହାକୁ 50-30 ଟଙ୍କା ଆସକୁ ଭାଇରସ୍ ବି କେହି ନଉନାହାନ୍ତି। 50-70 ଟଙ୍କାରେ କୁକୁଡ଼ା ପିସ୍ ବିକୁଛନ୍ତି, ଏଇଟା ସବୁଠାରୁ ଦୁଃଖଦାୟକ କଥା। ଆମର ଡିମାଣ୍ଡ ହେଉଛି ଆପଣଙ୍କର ଅଦିନିଆ ବର୍ଷା, ବନ୍ୟା, ବାତ୍ୟା, ମରୁଡ଼ି, ଏ କଥାକୁ ସରକାର ବିଚାରକୁ ନେଇ ଯେମିତି ଖରିଫ ଆଉ ରବି ଫସଲରେ ଚାଷୀମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି, କୁକୁଡ଼ା ଚାଷୀମାନଙ୍କୁ କୁକୁଡ଼ାର କ୍ଷୟକ୍ଷତି ବିଭାଗୀୟ ଅଧିକାରୀମାନଙ୍କ ଜରିଆରେ ଅନୁସନ୍ଧାନ କରି କ୍ଷତିଗ୍ରସ୍ତ ତାଲିକା ପ୍ରସ୍ତୁତ କରନ୍ତୁ ଏବଂ କ୍ଷତିଗ୍ରସ୍ତମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। ଏଇଟା ଆମର ଦାବି। ଚାଷ ସଙ୍କଟରେ କୁକୁଡ଼ା ଚାଷୀଙ୍କର ସର୍ବନାଶ। ଯେଉଁ ଭାଇରସ୍ ଆସି ମେଡ଼ିକାଲ ବିଭାଗ, ଯେଉଁ ଭେଟେନାରୀ ବିଭାଗ ବାଲା କହିପାରୁନାହାନ୍ତି, ଆମେ ଜାଣିନୁ, ତା ପାଇଁ ପ୍ରିକସନ୍ କିଛି ନାହିଁ, ଔଷଧ ମେଡ଼ିସିନ୍ ବି କିଛି ନାହିଁ। କୁକୁଡ଼ା ଚାଷରେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା, 1,000 କୁକୁଡ଼ାରୁ 10,000 ପର୍ଯ୍ୟନ୍ତ ଚାଷ କରିଛନ୍ତି, ପ୍ରାୟ 10 ଲକ୍ଷ 12 ଲକ୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିଛନ୍ତି, ସର୍ବଶାନ୍ତ ହେଇଗଲେ। କୁକୁଡ଼ା ମାନେ ଦିନକୁ 50, 100, 200, 300, 400, 500 ମରୁଛନ୍ତି, ସେମାନେ ଝୁଡ଼ିରେ ଆଉ ଭାରାରେ ନେଇକିରି ଅନ୍ୟ ଜାଗାରେ ପୋତୁଛନ୍ତି, ଗୋଟିଏ ଗୋଟେ ପିଟ୍ କରୁଛନ୍ତି, ସେ ପିଟ୍ ସବୁ ଫୁଲ୍ ହେଇଗଲାଣି, କୁକୁଡ଼ା ଫାର୍ମ ସବୁ ଖାଲି ହେଇଗଲାଣି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କୁକୁଡ଼ା ବର୍ତ୍ତମାନ ଫାର୍ମ ମାନେ ମାଲିକମାନେ ଯେଉଁଠି ଦେଖୁଛନ୍ତି ଇଏ କୁକୁଡ଼ାକୁ ଆଉ କେହି ନେବେନି, ରୁଗ୍ଣ ହେଇଗଲାଣି, ସେମାନେ 50-70 ଟଙ୍କାରେ କୁକୁଡ଼ା ପିସ୍ ବିକୁଛନ୍ତି, ଏଇଟା ସବୁଠାରୁ ଦୁଃଖଦାୟକ କଥା। ଆମର ଡିମାଣ୍ଡ ହେଉଛି ଆପଣଙ୍କର ଅଦିନିଆ ବର୍ଷା, ବନ୍ୟା, ବାତ୍ୟା, ମରୁଡ଼ି, ଏ କଥାକୁ ସରକାର ବିଚାରକୁ ନେଇ ଯେମିତି ଖରିଫ ଆଉ ରବି ଫସଲରେ ଚାଷୀମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି, କୁକୁଡ଼ା ଚାଷୀମାନଙ୍କୁ କୁକୁଡ଼ାର କ୍ଷୟକ୍ଷତି ବିଭାଗୀୟ ଅଧିକାରୀମାନଙ୍କ ଜରିଆରେ ଅନୁସନ୍ଧାନ କରି କ୍ଷତିଗ୍ରସ୍ତ ତାଲିକା ପ୍ରସ୍ତୁତ କରନ୍ତୁ ଏବଂ କ୍ଷତିଗ୍ରସ୍ତମାନଙ୍କୁ ସହାୟତା ପ୍ରଦାନ କରନ୍ତୁ, ଏଇଟା ଆମର ଦାବି। ଏବଂ ଯେହେତୁ ମୁଁ PFDF ଫାର୍ମର୍ସ ଡେଭଲପମେଣ୍ଟ ଫୋରମ, ପୋଲଟ୍ରି ଫାର୍ମର୍ସ ଡେଭଲପମେଣ୍ଟ ଫୋରମର ମୁଁ ହେଉଛି ଓଡ଼ିଶାର ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ, ମୁଁ ଡିମାଣ୍ଡ କରୁଛି କେବଳ ପିପିଲଡେଲାଙ୍ଗ ନୁହଁ, ପୁରୀ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାରେ ଯେଉଁ ଭାଇରସ୍ ଆସିଛି ସିଏ ବର୍ତ୍ତମାନ ଭାଇରାଲ ଭାଇରାଲ ଭାଇରାଲ, ତେଣୁକରି ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ। ଆମର ପିପିଲି ଡେଲାଙ୍ଗର ବିଧାୟକ, ନବନିର୍ବାଚିତ ବିଧାୟକ ଆଶ୍ରିତ ପଟ୍ଟନାୟକ, ଆମର ପୁରୀ MP ଡକ୍ଟର ସମ୍ବିତ ପାତ୍ର, ପଶୁପାଳନ ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝି, ତାଙ୍କ ପାଖରେ PFDF ତରଫରୁ ଅନୁରୋଧ କରୁଛୁ, ନିବେଦନ ବି କରୁଛୁ, ଦାବି ବି କରୁଛୁ, କୁକୁଡ଼ା ଚାଷୀଙ୍କର କ୍ଷୟକ୍ଷତି ସମ୍ବନ୍ଧୀୟ ଅନୁସନ୍ଧାନ କରାଯାଉ, ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉ, କେଉଁ କେଉଁ ବ୍ଲକରେ କେଉଁ କେଉଁ ଫାର୍ମରଙ୍କର କେତେ କୁକୁଡ଼ା ଥିଲେ, କେତେ କୁକୁଡ଼ା ଭାଇରସ୍ ଜନିତ ମୃତ୍ୟୁ ହେଇଛି, ତା ରିପୋର୍ଟ ପ୍ରସ୍ତୁତ କରନ୍ତୁ ଏବଂ ସରକାରୀ ସ୍ତରରେ ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରାଯାଉ, ଗୋଟେ ଏସଗ୍ରାସିଆ ପେମେଣ୍ଟ ପାଇଁ ଚାଷୀମାନଙ୍କୁ କ୍ଷତିପୂରଣ ସହାୟତା ରାଶି ଦେବା ପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରିବା ପାଇଁ ଆମେ ନିବେଦନ କରୁଛୁ। ଏବଂ କୁକୁଡ଼ା ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ଆପଣ ବିଶ୍ୱାସ କରିବେନି, ପିପିଲି ଡେଲାଙ୍ଗ ହେଉଛି କୁକୁଡ଼ା ଉତ୍ପାଦନର ଗୋଟେ ହବ୍, ସମଗ୍ର ଏସିଆ ମହାଦେଶରେ ପିପିଲି ହେଉଛି ଗୋଟେ ଉତ୍ପାଦନ ଜିଲ୍ଲା, ପ୍ରଡକ୍ସନ୍ ଡିଷ୍ଟ୍ରିକ୍ଟ ପିପିଲ। ଆପଣଙ୍କର ଯେତେ ମଲ୍ଟିନ୍ୟାସନାଲ କମ୍ପାନୀ ଅଛି, ପିପିଲିକୁ ଗୋଟେ ଜିଲ୍ଲା ଭାବେ ନେଇଛନ୍ତି, କ'ଣ ପାଇଁ? ଏଠେଇ ପ୍ଲେସମେଣ୍ଟ ହୁଏ, ମାନେ କୁକୁଡ଼ା ଚିକ୍ସ ପ୍ରତି ମାସରେ ପାଖାପାଖି 50 ଲକ୍ଷ ପ୍ଲେସମେଣ୍ଟ ହୁଏ। କିନ୍ତୁ ବର୍ତ୍ତମାନ ଆପଣ ଦୁଃଖର ବିଷୟ, ପିପିଲି ଡେଲାଙ୍ଗ ଅଞ୍ଚଳରେ ଦୈନିକ 10,000ରୁ ଉର୍ଦ୍ଧ୍ୱ କୁକୁଡ଼ା ମରୁଛନ୍ତି, ଚିକେନ୍ ପାଇବେ ନାହିଁ। ଡିମାଣ୍ଡ ମୁତାବକ ଏଇ ପିପିଲ, ଏଇ ଡେଲାଙ୍ଗ, ଏଇ ପୁରୀ ଜିଲ୍ଲା ଓଡ଼ିଶାର ବିଭିନ୍ନ ସହର, ପୁରୀ, ଭୁବନେଶ୍ୱର, କଟକ, ରାଉରକେଲା ଏବଂ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ବି ସପ୍ଲାଇ କରେ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଏଇ ଗାଁରେ ବି ଯାଏ। ବଡ଼ ବଡ଼ ଗାଡ଼ି ଅଛି, ଟ୍ରେଡର୍ମାନେ ନିଅନ୍ତି, ଟ୍ରେଡର୍ମାନେ ମୁଣ୍ଡରେ ହାତ ଦେଇ ବସିଲେଣି, ତାଙ୍କର ବେପାର ବନ୍ଦ। କୁକୁଡ଼ା ତ ଫାର୍ମ ନାହାନ୍ତି, କ'ଣ ନେଇ ବେପାର କରିବେ? ଚାଷୀମାନଙ୍କର ରୋଜଗାର ବନ୍ଦ।
লক্ষ লক্ষ টাকা বিনিময় করি কুকুড়া সব মরিগেলে ঋণ করছেন আত্মহত্যা করবে আপনার বিশ্বাস করে পারবে না সরকার যদি ইয়া উপরে বিহিত প্রতিকার ন করতে বিধিবদ্ধ তদন্ত ন করতে সহায়তা রাশি প্রদান ন করতে ধান ফসলের কপা ফসলের হলদী ফসল কোন চাষী আত্মহত্যা করছেন কুকুড়া চাষে শহ শহ চাষী আত্মহত্যা করবে তেণুকরি সরকারকে আমি নিবেদন করছু এ পিএফ ডিএফ তরফর পোলট্রিস ফার্মর্স ডেভেলপমেন্ট ফোরম পিএফ ডিএফ ওড়িশা আমি ডেভেলপমেন্ট আমি ডিমান্ড করছু মু তার জেনারেল সেক্রেটারি হিসাবে যে সরকার তুরন্ত বিভাগীয় অধিকারী সবু জেলার সিডিপিও মানুষ নির্দেশ দিও কেউ ব্লকরে কেতে কুকুড়া মলে কেতে কুকুড়া লে তার তদন্ত করতু রিপোর্ট প্রদান করতু ক্ষতিগ্রস্ত চাষী তালিকা প্রস্তুত করতু এবং তার সরকারি সহায়তা গোটে এসগ্রাসিয়া পেমেন্ট পাই গোটে বিধিবদ্ধ ব্যবস্থা করতু নহলে কুকুড়া চাষী একজুট হবে আন্দোলন বি রাজ্য সারা জারি রহব আমি আজ ঘোষণা করছু আপনার জরিয়ার সবুঠার মেন জিনিস হচ্ছে কোথায় জানিছেন তো মুখ্য সমস্যা হচ্ছে চিকেন দর খাসি মাংসটু অধিকা হয়ে চিকেন মিলবনি ডিমান্ড মুতাবক চিকেন মিলব না খাসি মাংসকে টপি যাব চিকেন হচ্ছে গোটে পরিবা বর্তমান প্রত্যেক ঘরে ভোজিটি হলে ভাতটি হলে গেস্ট আসলে ঘরকু আপনার এনগেজমেন্ট হলে ম্যারেজ হলে চিকেন হচ্ছে প্রমুখ পদার্থ।